ୟୁକ୍ଲିଡ ଉପପାଦ୍ୟର ଉଦାହରଣ। ଏବେ ଆସ ପ୍ରମାଣ କରିବା ଯେ କ୍ୟୁ ଏକ ସଂଖ୍ୟା ହେଲେ ପ୍ରତ୍ୟେକ ଧନାତ୍ମକ ଯୁଗ୍ମ ଓ ଅଯୁଗ୍ମ ରାଶି ଯଥାକ୍ରମେ 2q ଓ 2q + 1 ରୂପରେ ପ୍ରକାଶ କରାଯାଇପାରିବ। ସମାଧାନ। ଧରାଯାଉ a ହେଉଛି ଯେକୌଣସି ଧନାତ୍ମକ ରାଶି ଏବଂ b = 2। ତେବେ ୟୁକ୍ଲିଡଙ୍କ ଭାଜନ ପ୍ରକ୍ରିୟା ଦ୍ୱାରା q ଏବଂ r ଏପରି ଦୁଇଟି ରାଶି ଯେପରିକି a = 2q + r ଯେଉଁଠିକି r 0 ଠାରୁ ବଡ଼ କିମ୍ବା ତା ସହ ସମାନ ଏବଂ 2 ଠାରୁ ସାନ ଏବଂ r 0 ଠାରୁ ବଡ଼ କିମ୍ବା ସମାନ ଏବଂ 2 ଠାରୁ ସାନ ଅର୍ଥାତ୍ r 0 ଠାରୁ ସାନ କିମ୍ବା ସମାନ ଏବଂ 1 ଠାରୁ ସାନ କିମ୍ବା ସମାନ ଅର୍ଥାତ୍ r = 0 କିମ୍ବା r = 1 କାରଣ r ହେଉଛି ଏକ ସଂଖ୍ୟା ରାଶି। ଅତଏବ a = 2q ବା a = 2q + 1। ଯଦି a = 2q ହୁଏ ତେବେ a ହେଉଛି ଏକ ଯୁଗ୍ମ ସଂଖ୍ୟା। ଆମେ ଜାଣିଛେ ଯେ ଏକ ଧନାତ୍ମକ ରାଶି ଯୁଗ୍ମ ବା ଅଯୁଗ୍ମ ହୋଇପାରେ, ତେଣୁ କୌଣସି ଅଯୁଗ୍ମ ସଂଖ୍ୟାକୁ 2q + 1 ରୂପରେ ପ୍ରକାଶ କରାଯାଇପାରିବ।